আর স্ত্রী হই স্বামীকে মরণ କରିବାକୁ ତମେ ତାକୁ ସୁପାରି ଦେଇଛ। ତାର କେବ୍ କୁଆଡ଼େ ହେଲା ମାନେ ତମେ ଜାଣିଛ କଣ ଆରେ ମୋକାମୋକା ଏମିତି କଣ କହୁଛୁ ଯା ମାରିଲା ଜୀବନଶ୍ରୀ ଦେବଙ୍କ ସଙ୍ଗେ ଇମ୍ପାତ ମାନେ ତାମାନେ ଆମେ ତମେ କଣ କରିବାକୁ ଚାହୁଁଛ ଆଉ କଣ ନା छोटा मोना कर मेरे कमेंट सीन देखि पड़ो आप लव सॉन्ग ना तापर कमेंट सीन डालो देखि पड़ो ना